ଯେଉଁମାନେ ଆଧାର କାର୍ଡ଼ରେ ଥିବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚିନ୍ତାରେ ଥିଲେ ସେମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଏବେ ଆଧାର କାର୍ଡ଼ରେ ଥିବା ଭୁଲକୁ ସଂଶୋଧନ କରିବା ପାଇଁ ବଢ଼ିଲା ଆହୁରି 6 ମାସ ସମୟ। ଏହା ପୂର୍ବରୁ ଆଧାରର ତ୍ରୁଟି ସଂଶୋଧନ ପାଇଁ ଡେଡ୍ଲାଇନ୍ ଥିଲା ଡିସେମ୍ବର 2024। ତେବେ ପ୍ରଥମେ ଜାଣନ୍ତୁ କାହିଁକି ନିଜ ଆଧାରକୁ ରଖିବା ଦରକାର ଅପଡେଟ୍। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଅନେକ ସରକାରୀ ଯୋଜନା ହେଉ କିମ୍ବା ସବସିଡି ଇତ୍ୟାଦିରେ ଲାଭ ପାଇବା ପାଇଁ ଆଧାରକୁ ଅପଡେଟ୍ ରଖିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ସମସ୍ତ କାମରେ ଏକ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ଅଥବା ସେହି ବ୍ୟକ୍ତିର ପ୍ରକୃତ ପରିଚୟ ଭାବେ ଆଧାର କାର୍ଡ଼ କାମ କରିଥାଏ। UIDAI ତରଫରୁ ଖାସ୍ କରି ସେହିମାନଙ୍କୁ ଆଧାର ଅପଡେଟ୍ କରିବା ଦରକାର ଯେଉଁମାନେ ପ୍ରାୟ 10 ବର୍ଷ ହେବ ନିଜ ଆଧାରକୁ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି। ସେହି ବ୍ୟକ୍ତିମାନେ ନିହାତି ନିଜର ଫିଙ୍ଗରପ୍ରିଣ୍ଟ, ଆଇ ସ୍କାନ୍ ଭଳି ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରିବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ଆଜିକାଲି ହେଉଥିବା ଫ୍ରଡ୍ ବା ସ୍କାମ୍ରୁ ଆପଣ ବଞ୍ଚିଯାଇପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣ ଅନଲାଇନ୍ କିଭଳି ଭାବେ ନିଜ ମୋବାଇଲ ସାହାଯ୍ୟରେ ଆଧାରକୁ କରିପାରିବେ ଅପଡେଟ୍। ସର୍ବପ୍ରଥମେ ଆପଣଙ୍କୁ uidai.gov.in କୁ ଯିବାକୁ ପଡ଼ିବ। ଆପଣ ଗୁଗଲରେ ଏହାକୁ ଟାଇପ୍ କରି ଯାଇପାରିବେ କିମ୍ବା ଆମ ଡେସ୍କ୍ରିପସନ୍ ବକ୍ସରେ ଥିବା ଏହାର ଲିଙ୍କକୁ କ୍ଲିକ୍ କରି ଆପଣ ଏହି ୱେବସାଇଟ୍କୁ ଯାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ଏହିଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଠାରେ ଆଧାର ରିଲେଟେଡ୍ ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ଥାଏ। ଆପଣ ପ୍ରଥମେ ଥିବା ଅପଡେଟ୍ ଆଧାର ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଲଗ୍ଇନ୍ ଟୁ ଆଧାର ଭାୟା OTP ଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ପ୍ରଥମେ ଏକ ଅପସନ୍ ଦିଆଯାଇଥିବ ଯେଉଁଠାରେ ଆପଣଙ୍କର ଆଧାର କାର୍ଡ଼ର ଥିବା ସମସ୍ତ ସଂଖ୍ୟା ଗୁଡ଼ିକ ପକାଇବାକୁ ପଡ଼ିବ। ଏହାପରେ ଏହାର ତଳକୁ ରହିଲା କ୍ୟାପ୍ଚା କୋଡ଼୍। ସାଇଟ୍ରେ ଥିବା ଏକ କ୍ୟାପ୍ଚା କୋଡ଼୍କୁ ଆପଣ ଏଠାରେ ଫିଲ୍ କରି ତଳେ ଆପଣଙ୍କ ମୋବାଇଲକୁ ବର୍ତ୍ତମାନ OTP ଯିବ, ସେହି OTPକୁ ଏଠାରେ ଭରି ଲଗ୍ଇନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ ଖୋଲିଯିବ, ଯେଉଁଠାରେ ଡକୁମେଣ୍ଟ ଅପଡେଟ୍ ଉପରେ ଆପଣଙ୍କୁ ବର୍ତ୍ତମାନ କ୍ଲିକ୍ କରିବାର ଅଛି। ଏହାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ନାଁ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ସହ ସମ୍ପୂର୍ଣ୍ଣ ବିବରଣୀ ଏଠାରେ ପ୍ରଦାନ କରନ୍ତୁ। ଏହାପରେ ନେକ୍ସଟ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଏହାର ଠିକ୍ ତଳକୁ ଆଇ ଭେରିଫାଏ ଦ୍ୟାଟ୍ ଦ ଏଭଭ୍ ଡିଟେଲ୍ସ ଆର୍ କରେକ୍ଟ, ମାନେ ଆପଣ ଯେଉଁ ସବୁ ଜିନିଷ ଗୁଡ଼ିକ ଉପରେ ଇନଫର୍ମେସନ୍ ଦେଇଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସଠିକ୍ ବୋଲି ଏଇଠାରେ ଟିକ୍ କରନ୍ତୁ। ଏବେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆସିଲା ଅପଲୋଡ଼ ସେକ୍ସନ୍, ଯେଉଁଠାରେ ସମ୍ପୂର୍ଣ୍ଣ କ୍ଲିୟରଲି ଲେଖା ହେଇଛି ଯେ ଆପଣ ଦେଇଥିବା ଡକୁମେଣ୍ଟର ସାଇଜ୍ 2 MB କିମ୍ବା ତାଠୁ ତଳକୁ ହେଇଥିବା ଦରକାର ଏବଂ ସେଗୁଡ଼ିକ JPEG, PNG ଏବଂ PDF ଆକାରରେ ହେଉଥିବା ଦରକାର। ପ୍ରୁଫ୍ ପାଇଁ ଆପଣ ଯେକୌଣସି ଏକ ଡକୁମେଣ୍ଟ ଯେଭଳିକି ଏଇଭଳି ଭାବରେ ଲିଷ୍ଟ ହୋଇଥିବା ଭିତରୁ ଏକ ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଡ୍ରାଇଭିଂ ଲାଇସେନ୍ସ, ଇଣ୍ଡିଆନ୍ ପାସପୋର୍ଟ ଭଳି ଜିନିଷ ଗୁଡ଼ିକ ଆପଣ ପ୍ରୁଫ୍ ହିସାବରେ ଦେଇପାରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଭଳି ଏକ ପେଜ୍ ଖୋଲିଯିବ, ଯେଉଁଠି ଆପଣଙ୍କୁ ଭୋଟର ID କିମ୍ବା ଏକ ଆଇଡେଣ୍ଟିଟି ପ୍ରୁଫ୍ ଭାବେ ଯେକୌଣସି ଏକ ଡକୁମେଣ୍ଟ ଦେଇ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ, ତାହାର ମାନେ ହେଲା ଆପଣ ସକ୍ସେସଫୁଲି ନିଜର ଡକୁମେଣ୍ଟକୁ ଅପଲୋଡ଼ କରିପାରିଛନ୍ତି। ଏହାପରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ଏକ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ପୂର୍ବ ଭଳି ପ୍ରୋସେସ୍ରେ ଆପଣ ଏଇଠାରେ ଏକ ଆଡ୍ରେସ୍ ପ୍ରୁଫ୍ ହିସାବରେ ଏକ ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ। ଏହାପରେ ତଳେ ଥିବା ଏକ ରାଉଣ୍ଡ ବକ୍ସ ଉପରେ ଟିକ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଏଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଇଠାରେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣ ଦେଇଥିବା ସମସ୍ତ ଇନଫର୍ମେସନ୍ ଆଧାରରେ ଥିବା ସମସ୍ତ ଇନଫର୍ମେସନ୍ ସାଙ୍ଗରେ ମ୍ୟାଚ୍ କରୁଛି। ବର୍ତ୍ତମାନ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ କିଛି ଏଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଶେଷରେ ଆପଣ ସକ୍ସେସଫୁଲି ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିପାରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଏହା ମୁଖ୍ୟତଃ 20ରୁ 30 ଦିନ ଭିତରେ ଅପଡେଟ୍ ହୋଇଯାଇଥାଏ, କିନ୍ତୁ ଆମେ ଆପଣଙ୍କୁ କହି ରଖୁ ଯେ ଆପଣ 6ରୁ 7 ଦିନ ମଧ୍ୟରେ ଏହି ୱେବସାଇଟ୍କୁ ଆସି ଆପଣ ନିଜ ଦେଇଥିବା ଡକୁମେଣ୍ଟ ଗୁଡ଼ିକୁ ଆଉଥରେ ଚେକ୍ କରିବା ଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇଯାଇଛି। ଏହାକୁ ଆପଣ ଅନଲାଇନରେ ପ୍ରିଣ୍ଟ ମଧ୍ୟ କାଢ଼ି ସମସ୍ତ ସ୍ଥାନରେ ବ୍ୟବହାର କରିପାରିବେ। ଏହିଭଳି ଭାବେ ଆପଣ ନିଜ ଆଧାର କାର୍ଡ଼କୁ ତୁରନ୍ତ ଅପଡେଟ୍ କରିବା ସମ୍ଭବ ହୋଇପାରିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।